जय बाबा बद्री विशाल की। स्नोफॉल टिके हवा स्टार्ट हो हाय हेलो नमस्कार जय जगन्नाथ। जो मैंने भी चैनल टी को देखुं लाइक एवं सब्सक्राइब कर दिंतु। आपण मैंने देखुवा बस पार्किंग जगहटी हूँ सीतापुर जोटा कि आपण मैंने हरिद्वार केदारनाथ गले आपण मानक बस आनी सीतापुर रे छाड़िबो। मु बाबा केदारनाथ को दर्शन कर सारा पर वर्तमान सीतापुर बाहरी बाबा बद्रीनाथ को दर्शन करिया। जय बाबा बद्री विशाल की जय। भूमि उत्तराखंड में बद्रीनाथ पाखे आसी पहुँची। तो बर्तमान देखा बाबा बद्रीनाथ मंदिर यहाँ भगवान विष्णु एवं भी कहुए एवं भी ये बास कर रोच सकाल 4:30 टाइम। गोविंदा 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 नारायण नारायण हरि जय बाबा बद्री विशाल की जय। लक्ष्मी नारायण की जय। बर्तमान मु बाबा को दर्शन करके आसली भितर। तो बर्तमान 5:30 टाइम देखु 5:30 दृश्य 4:30 मुझे जाइए। बर्तमान भिड़ स्टार्ट है धीरे धीरे स्टार्ट हो। लाइटिंग सिस्टम टे चेंज होते सुंदर लगुच। बाबा बद्रीनाथ पाखे थिबा तप्त पानी कुंड को जीवाई यहाँ हूँ रास्ता। तप्त पानी कुंड रे भक्त श्रद्धालु मैंने कि भाव में स्नान कर देखिपे। पुराणा मान्यता अनुसार कहुए तप्त पानी कुंड रे स्नान कले चर्म रोग दूर होगा सहित पुण्य मिलता है। तो बहु संख्यार भक्त एटारे स्नान करी बाबा बद्रीनाथ को दर्शन करिथांती एवं आशीर्वाद लाभ करिथांती। साधारणतः ठंडा दिने बाहर पानी टेम्परेचर 8 ରୁ 9 डिग्री सेल्सियस होइतिबा बेले
ତପ୍ତପାଣି କୁଣ୍ଡର ପାଣିର ଟେମ୍ପରେଚର 50ରୁ 52 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଆପଣମାନେ ଦେଖୁଥିବା ଜାଗାଟିର ନାଁ ହେଉଛି ବ୍ୟାସ ଗୁମ୍ଫାର ବାହାରର ଦୃଶ୍ୟ। ବ୍ୟାସଦେବ ଗଣେଶ ମହାପ୍ରଭୁଙ୍କୁ ମହାଭାରତ ଲେଖିବା ପାଇଁ କହିଥିଲେ। ଗଣେଶ ମହାପ୍ରଭୁ ସର୍ତ୍ତ ରଖିଥିଲେ, ଆପଣ ଯେବେ ମହାଭାରତ କହିବା ବନ୍ଦ କରିବେ ସେବେ ସେ ମଧ୍ୟ ଲେଖା ବନ୍ଦ କରିବେ। ତ ସର୍ତ୍ତରେ ରାଜି ହୋଇ ବ୍ୟାସଦେବ ଗୋଟେ ନିଶ୍ୱାସରେ ମହାଭାରତ କହିଥିଲେ ଏବଂ ଗଣେଶ ମହାପ୍ରଭୁ ମହାଭାରତ ଲେଖିଥିଲେ। ଏଇଟା ହେଉଛି ବ୍ୟାସ ଗୁମ୍ଫାର ବାହାରର ଦୃଶ୍ୟ ଏବଂ ବ୍ୟାସ ଗୁମ୍ଫାର ଉପରେ ଆପଣ ଦେଖିପାରୁଥିବେ ପଥର ଖଣ୍ଡଟି, ଯେଉଁଟା ବ୍ୟାସ ପୋଥି ନାମରେ ଏବେ ବି ନାମିତ ଅଛି। ଚାଲନ୍ତୁ ଦେଖିବା ବ୍ୟାସ ଗୁମ୍ଫାର ଭିତରର ଦୃଶ୍ୟ। ଏଇଟା ହେଉଛି ବ୍ୟାସ ଗୁମ୍ଫାର ଭିତରର ଦୃଶ୍ୟ। ଗୁମ୍ଫା ଭିତରେ ଆପଣମାନେ ବ୍ୟାସଦେବଙ୍କର ମୂର୍ତ୍ତି ଦେଖିବା ପାଇଁ ପାଇବେ। ବ୍ୟାସ ଗୁମ୍ଫାର ଉପରେ ଆପଣମାନେ ଏମିତି ବ୍ୟାସ ପୋଥି ଲେଖା ଥିବା ଗୋଟେ ପଥର ଖଣ୍ଡ ଦେଖିବା ପାଇଁ ପାଇବେ, ଯାହାକି ପୋଥି ପରି ଜଣାପଡ଼ୁଛି, ଯେଉଁଟାକି ବ୍ୟାସ ପୋଥି ନାମରେ ନାମିତ ଅଛି। ଆପଣମାନେ ଦେଖୁଥିବା ଜାଗାଟି ହେଉଛି ସରସ୍ୱତୀ ନଦୀର ଉତ୍ପତ୍ତି ସ୍ଥଳ। ସରସ୍ୱତୀ ନଦୀ ଏଠାରେ କିଭଳି ଭୟଙ୍କର ଭାବରେ ଉତ୍ପତ୍ତି ହୋଇଛନ୍ତି ଆପଣମାନେ ଦେଖିପାରୁଥିବେ। ପୁରୁଣା ମାନ୍ୟତା ଅନୁସାରେ କୁହାଯାଇଛି, ଯେତେବେଳେ ପାଣ୍ଡବମାନେ ମର୍ତ୍ତ୍ୟରୁ ସ୍ୱର୍ଗକୁ ଯାଉଥିଲେ ତ ସରସ୍ୱତୀ ନଦୀ ପାର ହେବା ପାଇଁ ପଡ଼ିଥିଲା। ମାତା ଦ୍ରୌପଦୀ ସରସ୍ୱତୀ ନଦୀ ପାର ହୋଇପାରିନଥିଲେ, ତ ଭୀମ ଏକ ବିଶାଳକାୟ ପଥର, ଏହି ପଥର ଖଣ୍ଡଟି ଆଣି ସରସ୍ୱତୀ ନଦୀ ଉପରେ ପକାଇଥିଲେ। ମାତା ଦ୍ରୌପଦୀ ସରସ୍ୱତୀ ନଦୀ ପାର ହୋଇଥିଲେ। ସ୍ୱର୍ଗରୋହଣ ମାର୍ଗ, ଏହି ରାସ୍ତା ଦେଇ ପାଣ୍ଡବମାନେ ମର୍ତ୍ତ୍ୟରୁ ସ୍ୱର୍ଗକୁ ଯାଇଥିଲେ। ତ ଏଇଟା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ମଧ୍ୟ କୁହାଯାଇଛି। ପାଣ୍ଡବମାନେ ଆପଣମାନେ ଦେଖିପାରୁଥିବେ କେମିତି ମର୍ତ୍ତ୍ୟରୁ ସ୍ୱର୍ଗକୁ ଯାଉଥିବାର ଦୃଶ୍ୟ ମୂର୍ତ୍ତି ଆକାରରେ ତିଆରି ହୋଇଛନ୍ତି। ସ୍ନୋଫଲ୍ ଟିକେ ହବା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖୁଥିବା ୱାଟରଫଲଟି ହେଉଛି ବସୁନ୍ଧରା ୱାଟରଫଲ୍, ଯାହାର ଉଚ୍ଚତା ହେଉଛି 100ରୁ 150 ଫୁଟ ଉପରେ। ପୁରୁଣା ମାନ୍ୟତା ଅନୁସାରେ କୁହାଯାଇଛି, ଯେଉଁମାନେ ପୁଣ୍ୟ କରିଥିବେ ତ ସେମାନେ ବସୁନ୍ଧରା ୱାଟରଫଲ୍ ତଳକୁ ଗଲେ ସେମାନଙ୍କ ଉପରେ ବସୁନ୍ଧରା ପାଣି ପଡ଼ିଥାଏ ଏବଂ ଯେଉଁମାନେ ପାପ କରିଥାନ୍ତି ସେମାନଙ୍କ ଉପରେ ବସୁନ୍ଧରା ୱାଟରଫଲ୍ର ପାଣି ପଡ଼ିନଥାଏ।
ଆପଣମାନେ ଦେଖୁଥିବା ଜାଗାଟି ହେଉଛି ଭାରତର ପ୍ରଥମ ଗ୍ରାମ ମାନା, ଯାହାକି ପ୍ରଥମେ ଭାରତର ଶେଷ ଗ୍ରାମ ମାନା ବୋଲି ନାମିତ ଥିଲା। ତାହା ଏବେ ଭାରତର ପ୍ରଥମ ଗ୍ରାମ ମାନା ନାମରେ ନାମିତ ଅଛି। ଏଟା ହେଉଛି ଭାରତର ପ୍ରଥମ ଗ୍ରାମ ମାନାର ମେନ୍ ଗେଟ୍। ଆପଣମାନେ ମାନା ଗ୍ରାମକୁ ଅକ୍ଟୋବର ମାସରେ ଥଣ୍ଡା ଦିନରେ ଯଦି ଆସୁଛନ୍ତି ତ ହାତରେ ତିଆରି ଆପଣମାନେ ଉଲ୍ରେ ହାତ ତିଆରି ମଫଲର୍ ସ୍ୱିଟର୍ ଏବଂ ଶାଲ୍ ଆପଣ ଦେଖିବାକୁ ପାଇବେ ଏବଂ ଆପଣ ସପିଂ ମଧ୍ୟ କରିପାରିବେ।